ଆସ ପିଲାମାନେ ଆଜି ଗୀତ ମାଧ୍ୟମରେ 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଶିଖିବା। ଭିଡ଼ିଓଟି ଆରମ୍ଭ କରିବା। ଏକ ଜହ୍ନ ମାମୁଁ ଦେଖ, ଦୁଇ ଆମ ଜନ୍ମ ଭୂଇଁ, ତିନି ବଜାଏ ଭାଇ ଗିନି, ଚାରି ଲୁହା ବଡ଼ ଭାରି, ପାଞ୍ଚ ଥେଇ ଥେଇ ନାଚ, ଛଅ ସତ କଥା କୁହ, ସାତ ଖାଅ ଡାଲି ଭାତ, ଆଠ ବସି ପଡ଼ ପାଠ, ନଅ ମା କଥା ମାନ, ଦଶ ଚକା ମାଡ଼ି ବସ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ଦୟାକରି ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓ ପାଇବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।